ଆମ ଘରର ସବୁଠୁ ବଡ ଟେନସନ ହେଲା ଯେତେବେଳେ ଭାତ ବଳି ଯାଇଥାଏ ତାକୁ କରିବୁ କଣ? କେହି ବି ଖାଇବେନି ଭାତ ବଳିଗଲେ। ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ମା ଶାରଳା। ଆଜି ଆସନ୍ତୁ ବନେଇବା ବଳି ଯାଇଥିବା ଭାତରେ କିଛି ଗୋଟେ ସ୍ୱାଦିଷ୍ଟ ଆଉ ଟେଷ୍ଟି ଖାଇବା। ହଁ, ଆକୁ ଆପଣ ବ୍ରେକଫାଷ୍ଟରେ ବି ଖାଇପାରିବେ। ଯୋଉ ଭାତ ବଳି ଯାଇଥିଲା ମୁଁ କଡେଇରେ କିଛି ତେଲ ପକେଇଲି ଆଉ କିଛି ଜିରା ପକେଇକି କୁନି କୁନି କଟା ହେଇଥିବା ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ ପକେଇକି ଗୋଳେଇ ଦେଲି। ସ୍ୱାଦ ଅନୁସାରେ ଲୁଣ ପକେଇବେ, କାଶ୍ମୀରୀ ଚିଲିଟା ପକେଇବେ କାହିଁକି ନା କାଶ୍ମୀରୀ ଚିଲିଟା ତାକୁ କଲରଫୁଲ ବନେଇବ, ରାଗ ତ ହବନି। କାଶ୍ମୀରୀ ଚିଲି ପକେଇବା ଦ୍ୱାରା ସେଇଟା ସ୍ପାଇସି ଆଉ କଲରଫୁଲ ଲାଗିବ। ଆଉ ତା ଦେହରେ କିଛି ସୋୟାବିନ୍ ବଡି ପକେଇକି ଭଲ ଭାବରେ ଭାଜି ଦେଇଥିଲି। ଆପଣଙ୍କୁ ଯୋଉ ମସଲା ପସନ୍ଦ, ମତେ ତ ଚିକେନ ମସଲା ପସନ୍ଦ, ମୁଁ ଜଷ୍ଟ ଚିକେନ ମସଲା ଗୋଟେ ସ୍ପୁନ ନେଇଥିଲି। ଯେହେତୁ ଭାତଟା କାଲିଠୁ ଫ୍ରିଜରେ ରହିଥିଲା ସେ ଟିକେ ଟାଣ ହେଇଯାଇଥିଲା। ତା ଦେହରେ ଟିକେ ପାଣି ଦେଇକି ବଏଲ କରିଦବା ଭଲ ଭାବରେ। ପାଣିଟା ଯେମିତି ଟିକେ ଫୁଟିଯିବ ବଡି ସହିତ ତା ଦେହରେ ପକେଇବା ଆମର ଯୋଉ ବଳି ଯାଇଥିବା ଭାତକୁ ପକେଇକିରି ଗୋଳେଇବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଗୋଟେ ବଡ ସାଇଜର ଭାତ କ୍ୱାଣ୍ଟିଟି ହିସାବରେ ଲେମ୍ବୁ ନେବେ। ମୋ ଭାତ କ୍ୱାଣ୍ଟିଟି ଟିକେ ଅଧିକା ଥିଲା, ମୁଁ ଗୋଟେ ବଡ ସାଇଜର ଲେମ୍ବୁ ନେଇଥିଲି। ବଡ ସାଇଜର ଲେମ୍ବୁ ଚିପୁଡ଼ି ସାରି ତାକୁ ଭଲ ଭାବରେ ଗୋଳେଇ ଦବା। ତା ସହିତ କିଛି କୁନି କୁନି କଟା ହେଇଥିବା ଧନିଆ ପତ୍ର ପକେଇବା। ବିଶ୍ୱାସ କରିବେନି, ଟେଷ୍ଟ ଥାଳି ସଫା ହେଇଯିବ। ଥ୍ୟାଙ୍କ ୟୁ।